ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଗୋପାଳ ହସ ପରେ ଏବେ ଗୋପାଳର ଭୟଙ୍କର ଟି ସାର୍ଟ ଆକ୍ଚୁଆଲି ସମସ୍ତଙ୍କ ପାଇଁ ଗୋଟେ ଚର୍ଚ୍ଚାର ବିଷୟ ହୋଇଛି, କିମ୍ବା ସମସ୍ତଙ୍କୁ ଆକ୍ଚୁଆଲି ତା ଟି ସାର୍ଟ ଦେଖିଲେ ଡର ଲାଗୁଛି। ସେ ସାଧାରଣ ଲୋକ ହୋଇଯାଆନ୍ତୁ କିମ୍ବା ମିଡ଼ିଆ ପର୍ସନ୍ ହୋଇଯାଆନ୍ତୁ, ଗୋପାଳର ଟି ସାର୍ଟ ଏମିତି ଭାବରେ ପିନ୍ଧିଛି ଦେଖିଲେ ଡର ଲାଗୁଛି। ଆପଣ ଜାଣିଥିବେ ଯେତେବେଳେ ଗୋପାଳ ଆକ୍ଚୁଆଲି ଏୟାରପୋର୍ଟରେ ବସିଥିଲା, ତା ହସକୁ ନେଇକି ବିଲକୁଲ ପୁରା ଓଡ଼ିଶାରେ ପୁରା ଭାରତରେ ଚର୍ଚ୍ଚା ହୋଇଥିଲା। ଯେମିତି ଲାଗୁଥିଲା ଗୋପାଳ ପୁରା ବିନ୍ଦାସ ଗୋପାଳ, ଯେମିତି ଏକ ଖୁନି ଆସାମୀ ଭାବରେ ବିଲକୁଲ ଜଣାପଡ଼ୁନଥିଲା। ବଟ୍ ତାପରେ ବର୍ତ୍ତମାନ ଯେଉଁ ଟି ସାର୍ଟ ପିନ୍ଧିଛି, ତା ପଛରେ କ'ଣ ରାଜ ବୁଝିବା ପାଇଁ ଚେଷ୍ଟା କରିବ। ବିଭିନ୍ନ ନ୍ୟୁଜ୍ ଆଉଟଲେଟ୍ ଆପଣ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ, ହୁଇଜ୍ ପ୍ରୋଭାଇଡିଂ ପ୍ରାଇମ୍ ଏକ୍ୟୁଜ୍ଡ ଗୋପାଳ ଦାସ ଟି ସାର୍ଟ ନେଗେଟିଭ, ନବ ଦାସ ମର୍ଡର କେସ୍ ଟି ସାର୍ଟ ଅଫ୍ ଗୋପାଳ ଦାସ ଆଜ୍ ଦ ମେଗା ଡେଥ। ଗୋପାଳ ଦାସ ଯେଉଁ ଟି ସାର୍ଟ ପିନ୍ଧିକି ଆସିଥିଲା, ଆମେ କହିପାରିବା ଗାନ୍ଧୀନଗରରୁ ଯେତେବେଳେ ଆକ୍ଚୁଆଲି ତାଙ୍କୁ ରାୟପୁର ଅଣା ହୋଇଥିଲା, ସେ ଏ ଟି ସାର୍ଟ ପିନ୍ଧିକି ଆସିଥିଲେ। ଏଠି ଲେଖା ହେଇଛି ଯେ ଆପଣ ଦେଖିପାରୁଥିବେ ମେଗା ଡେଥ, ମେଗା ଡେଥ ମାନେ ଯଦି ଆମେ କହିପାରିବା ତାକୁ ଓଡ଼ିଆରେ ବଡ଼ ଭୟଙ୍କର ମୃତ୍ୟୁ। ତେଣୁ ୟା ପଛରେ ଆକ୍ଚୁଆଲି ରାଜ କ'ଣ ରହିଛି, କାରଣ ଏ ଟି ସାର୍ଟ ହେଉଛି ଆମେରିକାନ୍ ବେଷ୍ଟ ଟି ସାର୍ଟ, ଠିକ୍ ଅଛି, ତାକୁ ଇଏ ପିନ୍ଧୁଛନ୍ତି କିଏ ନା ଗୋପାଳ ଦାସ। ତେଣୁ ଯଦି ଇଏ ଡରାବନା ଭଳିଆ ଜିନିଷ ପିନ୍ଧିକି ଆସୁଛନ୍ତି, ତ ଯିଏ ବି ଇନଭେଷ୍ଟିଗେସନ୍ ଡିପାର୍ଟମେଣ୍ଟରେ ଲୋକ ଥିଲେ ତାଙ୍କୁ ଏସବୁ ଜିନିଷ ବାରଣ କରିବା କଥା କି ହଁ ନର୍ମାଲ ସିମ୍ପୁଲ ଭାବରେ ଡ୍ରେସ୍ ପିନ୍ଧିବା ଦରକାର। ତେଣୁ ଏସବୁ ମାଧ୍ୟମରେ ଗୋଟେ ପ୍ରକାର କଥା ଜଣାପଡ଼ୁଛି କି ଗୋପାଳର ଏପର୍ଯ୍ୟନ୍ତ ବି କୌଣସି ରିଆଲାଇଜେସନ୍ ନାହିଁ କି ହଁ ଆମେ ଗୋଟେ ମନ୍ତ୍ରୀକୁ ମାରିଛୁ, ତା ପଛରେ ଆମକୁ ଫଳ ଭୋଗିବାକୁ ପଡ଼ିବ କିମ୍ବା ସଜା ଭୋଗିବାକୁ ପଡ଼ିବ। ଏସବୁ ଜିନିଷ ବିଲକୁଲ ଗୋପାଳର ରିଏଲାଇଜେସନ୍ ନାହିଁ, ବରଂ ସେ ଆହୁରି ଅଧିକ ଖୁସି ହେଉଛି କି ହଁ ମୋ ସ୍ୱପ୍ନ କିମ୍ବା ମୁଁ ଯାହା ଭାବୁଥିଲି ସେସବୁ ଜିନିଷ ପୁରା କରୁଛି। ତେଣୁ ବର୍ତ୍ତମାନ ଏ କଥା ମିଡ଼ିଆରେ ଚର୍ଚ୍ଚା ହେଉଛି କି ଗୋପାଳ ଯେଉଁଟାକି ଆମେ କହିପାରିବା ସେ ତିଆରି ହୋଇଛି କିମ୍ବା ଜନ୍ମ ହୋଇଛି କେବଳ ମାରିବା ପାଇଁ କିମ୍ବା କିଲ୍ କରିବା ପାଇଁ। ଅଫକୋର୍ସ ଡେୟାରିଂ ତ ଗୋପାଳକୁ ମାନିବାକୁ ପଡ଼ିବ। ୟାପରେ ଆପଣଙ୍କର ପର୍ସନାଲ ମତାମତ ଲେଖନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।